ଏମିତି କୁମ୍ଭାର ପାଖରୁ ଯାଇକିରି ଆଣିଛୁ ମାଟି କିଣି, ତାପରେ ସୂତା ଯାଇକି କମ୍ପାନୀ ସେଇଥିରୁ ଆଣିବୁ, ଦୋକାନରୁ କିଣିକି ମୃଦଙ୍ଗରେ ଗୁରାମୁ, ଗୁଡ଼େଇକିରି ତାପରେ ମଇଦା ବି ପ୍ରେସ୍ ଦେମୁ, ତାପରେ ବି ଛାଲ ଲଗାମୁ, ଛାଲ ଲଗେଇକିରି ଅନେକ ବଧେଇ କୁସାରି କରିକିରି ତାହାକୁ ବହୁତ ଡିଜାଇନରେ ଭେରାଇଟିରେ କରିକିରି ମୃଦଙ୍ଗ ଛାଙ୍ଗିକି ବାୟକମାନେ ଆସିକିରି କିଣିକିରି ଆମ ଏ ଖୋଳ ମୃଦଙ୍ଗ ପୂଜା ବିବାହ ଉତ୍ସବ ଏବଂ ନାମକୀର୍ତ୍ତନରେ ବ୍ୟବହାର ହୋଇଥାଏ। କିନ୍ତୁ ଦେଖାଯାଉଛି ଧୀରେ ଧୀରେ ଏ ଖୋଳ କୀର୍ତ୍ତନ ତିଆରି କରିବା କମି କମି ଯିବାରେ ଲାଗିଲାଣି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଅଇଁଲାପାଲି ଗାଁର ବନମାଳୀ ବେହେରା ତାଙ୍କର 25 ବର୍ଷ ବୟସରୁ ଏଇ ମୃଦଙ୍ଗ ଆଉ ଖୋଳ ତିଆରି କରିବାରେ ଅନବରତ ଲାଗି ରହିଛନ୍ତି। ତାଙ୍କୁ ଏଥିରେ ସାହାଯ୍ୟ କରିଛନ୍ତି ତାଙ୍କର ପରିବାର ଲୋକ। ଆଚ୍ଛା, ଗୋଟେ ମୃଦଙ୍ଗ ତିଆରି କରିବା ପାଇଁ ଆପଣଙ୍କୁ କେତେ ଦିନ ଲାଗୁଛି? 3 ଦିନ। ଆଚ୍ଛା, ଆପଣଙ୍କର ଘରେ କିଏ କିଏ ଏଇ କାମରେ ଆପଣଙ୍କୁ ସହଯୋଗ କରୁଛନ୍ତି ବନେଇବାରେ? ହଁ, ମୋ ସ୍ତ୍ରୀ ସହଯୋଗ କରୁଛି, ତାପରେ ଛୁଆ ପିଲା ବି ଗଲା ଧରାଧରି କରିକିରି ସମସ୍ତେ ସହଯୋଗ କରିବେ। ଅଲଗା ଆଉ କ'ଣ ଜୀବନ ଜୀବିକା ଅଛି କାମ ବଞ୍ଚିବା ପାଇଁ ନା ଏଇ ଗୋଟିଏ କାମ ଆପଣଙ୍କର? ମୁଁ ତ ଆଜ୍ଞା ଏଇ ଗୋଟିଏ ଜୀବିକିଆ ଜାଣିଛ ପିଲାଦିନ, ଆଉ ଏଇ କାମ ଅପେକ୍ଷା ମୁଁ ଆଉ ଅଲଗା କାମ କିଛି କରିପାରେ ନାହିଁ। ଏଇ ବାଜା ଯନ୍ତ୍ର କାମ ବିଷୟରେ ମୁଁ ପ୍ରତ୍ୟେକ ଅଲରାଉଣ୍ଡର ବାଜା ଯେତେ ହିଁ ଚମଡ଼ା ଉପରେ କାମ ହୁଏ ହେଇଗଲା ମୁଁ ତିଆରି ପାରିବି। ଏ ମୃଦଙ୍ଗ ତିଆରି କରିବା ବହୁତ କଷ୍ଟ କାମ ହୋଇଥିଲେ ମଧ୍ୟ ଏ କାମ ଛାଡ଼ିବା ପାଇଁ ବନମାଳୀ ବେହେରା ନାରାଜ। କାହିଁକି ନା ଏ ମୃଦଙ୍ଗ ତିଆରି ଦ୍ୱାରା ଆମର ସଂସ୍କୃତି ଓ ପରମ୍ପରା ତିଷ୍ଠି ରହୁଛି, ଏଥିପାଇଁ ସେ କୌଣସି ସରକାରୀ ସାହାଯ୍ୟ ପାଇନାହାନ୍ତି କିମ୍ବା କାହାଠାରୁ ପ୍ରଶଂସିତ ଆଜି ମଧ୍ୟ ହୋଇନାହାନ୍ତି। ତଥାପି ସେ ତାଙ୍କ କାମରେ ଲାଗି ରହିଛନ୍ତି। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।